ଓଡ଼ିଶାରେ ବିଜେପି ଜିତିବା କିନ୍ତୁ ମୁଁ ବହୁତ ଦୁଃଖିତ ମୋ ସ୍ୱାମୀ ନବୀନ ପଟ୍ଟନାୟକଙ୍କ ପାଇଁ କାହିଁକି ନା ମୁଁ କେବେ ସ୍ୱପ୍ନରେ ଭାବିନଥିଲି ଯେ ମୋ ସ୍ୱାମୀଙ୍କ ଭଳି ଲୋକ ଏ ରାଜନୀତି ମଇଦାନରେ ହାରିଯିବେ ଆଉ ସବୁ ହେଇଛି ସେ ବାଡ଼ିପୋଷା ଦିଅର ପାଣ୍ଡିଆନ ପାଇଁ ତୁ ବାପା ଏମିତି ଗେମ୍ କଲୁ କଣ ଗେମ୍ କଲୁ ତୁ ଭଲ ଭାବରେ ଜାଣିଛୁ ଯିଏ ଜାଣିବା ଲୋକ ଜାଣିଛନ୍ତି ଆଉ ମୁଁ ବି ଭଲ ଭାବରେ ଜାଣିଛି ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ଯେତେ ଚେଷ୍ଟା କଲେ ବି ଜାଣିପାରିବେନି ଏମିତି ଖେଳ କଲୁ ବାପା ରାତାରାତ ମୋ ସ୍ୱାମୀକୁ ବରବାଦ କରିଦେଲୁ ଦଳଟାକୁ ଭାଙ୍ଗିଦେଲୁ କିନ୍ତୁ ଗୋଟାଏ କଥା କହିବି ଓଡ଼ିଶାବାସୀ ନବୀନ ପଟ୍ଟନାୟକ ସାର୍ ମୁଁ ସବୁବେଳେ କହିଛି ଯେ ନବୀନ ପଟ୍ଟନାୟକ ହେଉଛନ୍ତି ମୋ ସ୍ୱାମୀ ଆପଣ ମୋ ହୃଦୟରେ ସବୁବେଳେ ରହିଛନ୍ତି ରହିବେ ମୋର ଆଗରୁ ଭଲ ପାଇବା ଥିଲା ଏବେ ଅଛି ଆଗକୁ ରହିବ ମୋ ସ୍ୱାମୀର ପରିଚୟ ନେଇ ଆପଣ ସବୁଦିନ ବଞ୍ଚିବେ ଯେପର୍ଯ୍ୟନ୍ତ ମୋ ପିଣ୍ଡରେ ପ୍ରାଣ ଅଛି ଭଗବାନଙ୍କୁ ଡାକିବି ଆପଣ ସବୁବେଳେ ସୁସ୍ଥ ରୁହନ୍ତୁ ଆପଣଙ୍କର ଚଳାପଥ କୁସୁମିତ ହେଉ ଏବଂ ଆମର ଯେଉଁ ସବୁ ଖଣାଖିଆ ଦଳ ଯାଇଥିଲ ପ୍ରଚାର ପ୍ରସାର କରି ଦଳଟାକୁ ଜିତେଇ ଦେବ କଣ କଲ ଜିତେଇ ଦେଲ ବୁଝିଲ ତମକୁ ଶୋଧି କିଛି ଲାଭ ନାହିଁ ତମେ ତ ସବୁ ଚଟା ଦଳ ମୋ ଦିଅର ଚାଟି ଚାଟିକି ପୁରା ଦଳଟାକୁ ବରବାଦ କରିଦେଲ ଏବଂ ହଁ ମୁଁ ସବୁବେଳେ କହିଛି ମୁଁ ବ୍ୟକ୍ତିତ୍ୱକୁ ବହୁତ ଭଲ ପାଏ ମୁଁ କୋଉ ଦଳର ଫରେ ମୁଁ ନୁହେଁ ପର୍ସନାଲି ନରେନ୍ଦ୍ର ମୋଦିଙ୍କୁ ଭଲ ପାଏ ଏବଂ ନବୀନ ପଟ୍ଟନାୟକଙ୍କୁ ବହୁତ ଭଲ ପାଏ କିନ୍ତୁ ନବୀନ ପଟ୍ଟନାୟକଙ୍କର ଦଳକୁ ମୁଁ ପସନ୍ଦ କରେନି କି ତାଙ୍କର ଯେଉଁ ଚୋର ଚୁତିଆ ଚଣ୍ଡାଳ ଚିତାକଟା ଶଙ୍କରା ଅଛନ୍ତି ମୁଁ ସେଗୁଡ଼ାଙ୍କୁ କେବେ ବି ପସନ୍ଦ କରେନି କେବେ ବି ନୁହେଁ ଆଉ ବାକି ରହିଲା ଆମର ଖଡ଼ାଖିଆ ହିର ଦେବାଶିଷ ଅନେଇଲୁ ଚିଞ୍ଚୁକିଏ ମତେ ତ ପାଣି ବାହାର କରିଦେବି ରେ ପୁଅ ଫୋନ ବୁଲାଉଛୁ ସମସ୍ତଙ୍କୁ ଶୁଣୁ ଯେତିକି ପଇସା ନେଇଛୁ ନେଇଛୁ ଆଉ ଯଦି କେବେ ତୋର ପଇସା ଆବଶ୍ୟକ ପଡେ ତୁ ରାଣୀ ପଣ୍ଡାକୁ କହିବୁ ରାଣୀ ପଣ୍ଡା ତତେ ଭଉଣୀ ହିସାବରେ ହେଲ୍ପ କରିବ ଆଉ ବାକି ରହିଲା ରାଣୀ ପଣ୍ଡା ତତେ ଗାଳି କରୁନି ତୋର ଯୋଉ କୁକୁର ଚଟା ପ୍ରକୃତି ପାଇଁ ତୁ ସୋଧା ଶୁଣୁଛୁ ରାଣୀ ପଣ୍ଡା ଏତେ କଳାକାରଙ୍କୁ ଏତେ ଶୋଧୁନି ତତେ କାହିଁ ଶୁଣୁଛି ତୁ ସେମିତି ହଉଛୁ ତୋ ଗୁଣ ଖରାପ ଏବେ ବି ସମୟ ଅଛି ନିଜ କଳାର ସମ୍ମାନ କର ନିଜର ସ୍ୱାଭିମାନଙ୍କୁ ବଳି ନ ପକେଇ ଥିର ହେଇକି ସାଇଜ ହେଇକି ଆଉ ଅନେଇଲୁ ପୁଅ ଭାଷା କହୁନି ଆଉ ମୁଁ କହିବି ଶୁଣିପାରିବୁନୁ ଥିର ହେଇକିରି ଥିର ହେଇକି ଆକୁ ତାକୁ ତାକୁ ଆକୁ ଫୋନ ବୁଲାନା ଗାଣ୍ଡରେ ପାଣି ଅଛି ତୋର ତ ସବୁ ପାଣି ନିଗିଡେଇ ଦେବି ମୁଁ ତ ସେ ଯୋଉ ରାଣ୍ଡୁଆ ଗୁଣ ନୁହଁ ସବୁ ଛଡେଇ ଦେବି ମୁଁ ସବସ୍କ୍ରାଇବ କରନ୍ତୁ ଟିଭି ପରିବାରକୁ ଓ ପାଖରେ ଥିବା ଘଣ୍ଟି ଆଇକନକୁ ବଜାନ୍ତୁ ଓ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡିଓ